ରାଧେ ରାଧେ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ ନମ୍ବର 2। ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍ ବ୍ୟୁଢ଼ମ୍ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବ୍ରଜନମ୍ ବ୍ରବୀତ୍। ଶ୍ରୀମଦ୍ ଭଗବଦ ଗୀତାର ଏହି ଦ୍ୱିତୀୟ ଶ୍ଲୋକ ସଞ୍ଜୟଙ୍କ ଉବାଚ ଅଟେ। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କ ପାଖରେ ବସି ତାଙ୍କୁ ମହାଭାରତ ଯୁଦ୍ଧର ଅପଡେଟ୍ ଦଉଥିଲେ। ଏହି ଶ୍ଲୋକରେ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି, ହେ ରାଜନ, ଆପଣଙ୍କ ପୁତ୍ର ରାଜା ଦୁର୍ଯ୍ୟୋଧନ। ଏଠି ଦୁର୍ଯ୍ୟୋଧନଙ୍କୁ ରାଜା ରୂପେ ସମ୍ବୋଧିତ କରାଯାଇଛି, କାରଣ ଯୁଦ୍ଧ କ୍ଷେତ୍ରରେ ରାଜା ଧୃତରାଷ୍ଟ୍ର ପ୍ରେଜେଣ୍ଟ ନଥିଲେ ଆଉ ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ସେଠି ଦୁର୍ଯ୍ୟୋଧନ ପ୍ରେଜେଣ୍ଟ ଥିଲେ। ତ ସେଥିପାଇଁ ଏହି ଶ୍ଲୋକରେ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି, ହେ ରାଜନ, ଆପଣଙ୍କ ପୁତ୍ର ରାଜା ଦୁର୍ଯ୍ୟୋଧନ ପାଣ୍ଡୁ ପୁତ୍ର ମାନଙ୍କର ବ୍ୟୁହ ରଚନାକୁ ଦେଖି ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଓ କିଛି ଶବ୍ଦ କହିଲେ। କଣ କହିଲେ, ଯାହା ଆମେ ଆଗ ଭିଡିଓରେ ଜାଣିବା। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ସରଳ ଭାଷାରେ ଶ୍ରୀମଦ୍ ଭଗବଦ ଗୀତାକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।